କେସ୍ଟା ସଫା କରିଦେଇ ପଳେଇବା, କାରଣ ବଜିଜ ମାନେ ତାଙ୍କର ଅଛନ୍ତି, ତାଙ୍କର ଆଇଟମ୍ ଦେଖିପାରୁଥିବେ, ଗରିବ ଘରର ପଖାଳ, ଆଉ ଏଇଟା ହଉଛି କାଲି ରାତିର ବାସି ଛକିଲେ ତ ଆପଣ ମାନେ ଲୋକମାନଙ୍କ କଣ କହୁଛନ୍ତି, କେସ୍ଟା ସଫା ହେଇନି ଦିନେ ଦୁଇ ଦିନ ହେଲାଇ ନା, ତ ସେଥିଲାଗି ସଫା କରିଦେବା ଆଗେ ବାହାରେ ଗୋଟେ ବେବି ବାର୍ଡ ବାହାରି ଆସିଛି, ମୁଁ ସେଇଟା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଇଏ ଟାଇମ୍ ଦେଖିପାରିବେ ତୁଳସୀ ପତ୍ର ଦଉଦୁ ଆସିକି ଆମ ନଣ୍ଡ ବି ବାହାରି ଥାଇଛନ୍ତି, ଆମେ ଯିବୁ ଏକାଥରେ ଡାଇରେକ୍ଟ ଯାଇଙ୍କ ଶ୍ୱଶୁର ଘର। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 4 ପାଖାପାଖି, ତ ଟ୍ୟୁସନ୍ ପିଲା ଆମର ଆସିଲେ, ତ ବର୍ତ୍ତମାନ ତାକୁ ଛାଡ଼ିକି ମୁଁ ଏବେ ଆସିକି ପୁରା ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା କାମରେ ଯାଉଛି, ତ ସେଥିପାଇଁକା। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏବେ ଆମର ଚାଲିଛି ଏଠି ବ୍ଲଗ୍ ଏଡିଟ୍, ତହେ କମ୍ପ୍ୟୁଟରରେ ଚାଲିଛି। ତ କ'ଣ ଏଡିଟ୍ କହୁଛ, ତମତେ ଏଇଆ ଡ୍ୟୁଟି ଆଉ ନା ଗଠିକି ଦେଖିବା ଆମ ସୋନା କ'ଣ କରୁଛନ୍ତି। ଆମ ସୋନା ଦେଖନ୍ତୁ ପଞ୍ଜୁରୀ ଭିତରେ ଆଜି ନାହାନ୍ତି, ଆମ ସୋନା ଏଠି, ତ ଏଠି ସୋନାର ମ୍ୟୁଜିକ୍ ଚାଲିଛି। ହଁ, ଆଉ ଆମ ସୋନା ସେଠି ହେଇକି ମୁଁ ତାଙ୍କୁ ଫଳ କାଟିକି ଦେଇଛି, ସେ ଖଟ ଉପରେ ଆଜି ବସିକି ଆସି ଖାଉଛନ୍ତି, ମାନେ ଏତେ ତାଙ୍କୁ ଭୋକ ଆଜି ଆସିକି ଖଟ ଉପରେ ଖିଆ ହେଉଛି। ତ ହେଇ ଦେଖନ୍ତୁ ଖଟ ଉପରେ ବସି, ମୁଁ ତାକୁ ଥାଳିରେ ଦେଇଥିଲି ଖାଇବାକୁ, ନେଇକି ଖଟ ଉପରେ ଖାଇଲା। ଗୋଟେ ଦୁଷ୍ଟ ପିଲା, ଏଇ ଦୁଷ୍ଟ ପିଲା ଶୁନା, ଏଇ ଶୁନା ସେଠି ସେ ଉଠାଉଛି ଖଟ ଉପରେ, ମୁଁ ଯେଉଁଠି ଶୋଇବି ସିଏ ସେଇଠି ସେ ଉଠାଉ, ଏଇଟା ଦୁଷ୍ଟ ପିଲା ଯୋଉ କେମିତି ଅନୁଛି ସୁନା, ଏ ସୁନା ତ ସେ ଖାଉ। ତ ଫ୍ରେଣ୍ଡ ସେ ଖାଉ, ତାକୁ ଆମେ ଡିଷ୍ଟର୍ବ କରିବାନି, ଡିଷ୍ଟର୍ବ କଲେ ଖାଇବା ତାର ଇଏ ହେଇଯିବ, ସେଇଟା ତା ଖାଇବା ଟାଇମ୍, ତ ସେ ଖାଉଛି, ଆଉ ସେପଟେ ବି ଆମର ଏଡିଟ୍ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ 12, କାଲି 3 ବେଳେ ଯାଇ ଭିଡ଼ିଓ ବନେଇଥିଲି, ତାପରେ ରାତିରେ କିଛି ବି ବନାଏନି, ସକାଳୁ କିଛି ବନାଏନି, କାରଣ ହେଉଛି ଆଜି ହେଉଛି ରବିବାର, ତ ମୁଁ ଯାଇଥିଲି ଟ୍ୟୁସନ୍, ତ ଟ୍ୟୁସନ୍ରୁ ଆସିକି ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ପ୍ରଥମେ ଖାଇଦେବା, ତାପରେ ଆଜି ଲୋପାମୁଦ୍ରାଙ୍କ ଘରକୁ ଯିବାର ଅଛି, କାହିଁକିନା କ'ଣ ଟିକେ ତାଙ୍କର ଦରକାର, କ'ଣ ପାଇଁ ଯିବ ଘରକୁ, ତାଙ୍କର ଭାଲୁକୁଣି ପ୍ରସେସନ୍ ଯେହେତୁ ସେଥିପାଇଁ ସେ ଯିବେ। ଆମେ ଖାଇସାରିଲା ପରେ ତାପରେ ଚଢ଼େଇମାନଙ୍କୁ ଟିକେ ସଫା କରିଦେବେ, ମାନେ ଖାଲି ସୁନାର କେସ୍ଟା ସଫା କରିଦେବ, ନାଇଁ ତା କେସ୍ଟା ସଫା କରିଦେଇ ପଳେଇବା, କାରଣ ବଜିଜ ମାନେ ତାଙ୍କର ଅଛନ୍ତି, ତାଙ୍କର 8 ନଗଲେ ବି ତାଙ୍କ ଭିତରୁ କିଛି ଅସୁବିଧା ନାହିଁ, କିନ୍ତୁ ସୁନାର କେସ୍ଟାକୁ ସଫା କରିଦେବା। ତାକୁ ଖାଇବା ପିଇବା ତ ଦିଆଯାଏ, ସେ କେତେ ଜୋର ବୋବୋଉଛି ଆପଣମାନେ ଶୁଣିପାରୁଥିବେ ସାଉଣ୍ଡଟା, ପ୍ରଥମେ ଜଣେ ଆସିଲେ ବୋବୋଉନଥିଲା, କିନ୍ତୁ ଏବେ ବହୁତ ଜୋରସେ ବୋବୁଛି, ମାନେ କାନ ଉତ୍ତର ପକାଉଛି। ତ ଖାଇବାରେ କ'ଣ ଆଇଟମ୍ ହେଇଛି ଆପଣମାନେ ଦେଖନ୍ତୁ, ଖାଇବାର ଆଇଟମ୍ ହେଇଛି ଦେଖିପାରୁଥିବେ, ଗରିବ ଘରର ପଖାଳ, ଆଉ ଏଇଟା ହେଉଛି କାଲି ରାତିର ବାସି ଛତୁ, ଆଉ ଏଇଟା ହେଉଛି ମିକ୍ସଚର, ଆଉ କିଛି ବି ନାହିଁ, ଏତିକି ଆଇଟମ୍। ଆଉ ଶ୍ୱଶୁର ଘରକୁ ଗଲେ କ'ଣ ଦେବେ, ଆଉ ଜ୍ୱାଇଁ ଭୋଜନ କରିବାକୁ କ'ଣ ଦେବ ମୋତେ, କିଛି ନାହିଁ, ଶ୍ୱଶୁର ଘରେ ବି ଗରିବ ଖାଦ୍ୟ ଭଲ, ଆଚ୍ଛା ଆଚ୍ଛା, ଶ୍ୱଶୁର ଘର ବି ଗରିବ ନା, ସେଥିଲାଗି ଗରିବ ଖାଦ୍ୟ, ତମେ ଭଲ ଘରୁ ଝିଅ ଆଣିଲନି ମୋତେ କାଇଁ ଆଣୁଥିଲ, ଆଚ୍ଛା ଆଚ୍ଛା, ଶ୍ୱଶୁର ଭଲ ଘରୁ ଝିଅ ଆଣିଥାନ୍ତ, ଭଲ ଖାଇବା ମିଳିଥାନ୍ତା, ଗରିବ ଘରେ ଯାଇଛି ବୋଲି ଭଲ ଖାଇବା ନାହିଁ, ଏଇଆ ତ ଦେଖିଲେ ତ ଆପଣ ମାନେ ଲୋକମାନେ କ'ଣ କହୁଛନ୍ତି, ତ ଆମେ ଖାଇଦେଉ, କଥାବାର୍ତ୍ତା ତ ବହୁତ ସମୟ ଅଛି ହବାର, ତ ଖାଇସାରିଲା ପରେ ତାପରେ ତ ଆପଣମାନେ ଯାହା ହେବ ଆଜି ଦିନମାନେ ଜାଣିଛୁ ନା, ତ ମୋର ଆଉ କୁଆଡ଼େ ଯିବାର ନାହିଁ, ତ ମୁଁ ଖାଲି ଶ୍ୱଶୁର ଘରୁ ଯିବି, ମାନେ ଲୋପାମୁଦ୍ରାଙ୍କୁ ନେଇକି ଯିବି, କିଛି ବି ନାହିଁ, ତ ଖାଇଦେଉ ଆମେ ଆଗେ, ଭୋକ ପ୍ରବଳ ଜୋର ହେଲାଣି, ମୁଁ ଖାଇସାରେ ତାପରେ ଆପଣ ଖାଇବା ପିଇବା, ତମର ସରିଗଲାଣି, କିନ୍ତୁ ଏଠି ଆମର ପ୍ରବଳ ଜୋର ବର୍ଷା ହେଉଛି, ଆମେ ବାହାରିକି ଯାଇଥାନ୍ତୁ କିନ୍ତୁ ପ୍ରବଳ ଜୋର ଏଠି ବର୍ଷା ହେଉଛି, ଦେଖିବା ତେ ବାଇ ଆଗେ ତାର ଚୁପଚାପ ଠିଆ ହେଇଛି, ଆଉ ସେଥିପାଇଁ ଆଉ ସୁନାର କେଜ୍ ବର୍ତ୍ତମାନ ସଫା କରାହେବ, ଲୋକମାନଙ୍କର ସଫା କରିବି, ମୁଁ ଦାନା ପାଣି କରିଦେବି, ସେ ବର୍ତ୍ତମାନ କଦଳୀ ବସି ଖାଉଛି, ତା କେସ୍ଟା ସଫା ହେଇନି ଦିନେ ଦୁଇ ଦିନ ହେଲାଇ ନା, ତ ସେଥିପାଇଁ ସଫା କରିଦେବା ଆଗେ, ତା'ପରେ ବଜିଜ ମାନଙ୍କୁ ଟିକେ ତୁଳସୀ ଭାବୁଛି ଯେମିତି ଦେବି, ତୁଳସୀ ଖାଇଦେଲେ କ'ଣ ହେବ ନା, ସେମାନଙ୍କ ବଡ଼ିଟା ଠିକ୍ ରହିବ, ଲୁଜ୍ ମୋସନ୍ ଲାଗିଯିବ ନା, ତ ମୁଁ ଦୁଇଟା ତୁଳସୀ ତୋଳିଦେ, ତା'ପରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ଲୋକମାନେ ତାଙ୍କର ସଫା କରୁଛନ୍ତି କେଜେସ୍କୁ, ସୁନାର କେଜେ ସଫା କରିଦେଉଛନ୍ତି, କିନ୍ତୁ ମୁଁ ବଜିଜ ମାନଙ୍କ ପାଇଁ ନେଇକି ଯାଉଛି ବିଟ୍ ଆଉ ଗାଜର, ତାଙ୍କୁ ଏମିତି ଦେବା ଦେଖିବା ଖାଉଛନ୍ତି ନା, ଖୁଣ୍ଟିକି ଖାଇବେ, କିନ୍ତୁ ସେ ତାକୁ ସଫା କରୁଛନ୍ତି, ତା କଦଳୀ ଆଉ ସେଉ ପକାଡ଼ିବେନି, କଦଳୀ ଖାଉଛି ଖାଇବ, ତାକୁ ଦେଖିପାରୁଥିବେ ସେ କ'ଣ କରୁଛି, ସେ ଖାଲି ଏପାଖ ସେପା କରୁଛି, ପେପର୍ଟା ସେପଟା ଜରି କଢ଼ା ହେଉଛି, ପେପର୍ ପେପର୍ଟା ଭଲ ଅଛି ନାଇଁ, ଦେଖିବା ପେପର୍ ତା'ର କଢ଼ା ହେଉଛି, ପୁରା କ୍ଲିନ୍ ହେଇଗଲା, ଏଇ ସେତିକି ତୁଳସୀ ଦେଇଦେବି, ସେ ତ ଖାଇବନି ତୁଳସୀ, ତ ଏଇ ଦେଖିପାରୁଥିବେ ତା'ର ସବୁଯାକ ଖାଇବା କଢ଼ା ହେଇଗଲା, ବର୍ତ୍ତମାନ ତାକୁ ନୂଆ ଖାଇବା ଦିଆଯିବ, ସେଉ ଦିଆହେବ, ମକା ଦିଆହେବ,
କଦଳୀ ବି ଦିଆହେବ ସେ କେମିତି କେଉଁଠି ନଟକିଛି ଦେଖିଥିଲି ଆସିଲା ବେଳେ ବିଲକୁଲ ପବନ ନଥିଲା କିନ୍ତୁ ବହୁତ ହେଲାନି ଏଠି ବହୁତ ସାରା ତୁଳସୀ ସେ ତୁଳସୀକୁ କାଢ଼ିଦିଏ ତ ଫ୍ରେଣ୍ଡସ୍ ବର୍ତ୍ତମାନ ବଜିଜ୍ ମାନଙ୍କ ପାଖକୁ ଯିବା ବଜିଜ୍ ମାନଙ୍କୁ ଟିକେ ଖାଇବାକୁ ଦେଇଦେବେ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପଳାଇ ଆସିଛି ଟିକେ ବାର୍ଡ଼ସ୍ କଲୋନୀ ଭିତରକୁ ମାନେ ବଜିଜ୍ କଲୋନୀ ଭିତରକୁ ସୋନାକୁ ବର୍ତ୍ତମାନ ଖାଇବାକୁ ଦିଆହେଇଗଲା ସବୁକିଛି ତ ସେଥିପାଇଁ ତାକୁ ଟିକେ ସଫା ସଫି କରି ତା'ର ମଜାମଜି କରି ମୁଁ ପଳାଇ ଆସିଛି ବର୍ତ୍ତମାନ ବଜିଜ୍ କଲୋନୀ ଭିତରେ ବସିଛି କାରଣ ଟିକେ ଗାଜର ବିଟ୍ ଘୋରିକି ତାଙ୍କୁ ଦେଇଦେବି ଦେଇସାରିଲା ପରେ ତା'ପରେ ମୁଁ ଟିକେ ରେଷ୍ଟ ନେଇ ତା'ପରେ ଏଡିଟିଂ ହେରିଆ କରିବା ଗୋଟେ ଲାଇଟ୍ ପାଖରେ ଯାଇକି ସମସ୍ତେ ଜଣେ ଆସିକି ଏଠି ତୁଳସୀ ପତ୍ର ତାକୁ ଦେଇଦେଇଛି ବୋଲି ସେ ଆସି ଖାଇବାକୁ ବାହାର ଲାଗେ ମୋ ପାଖରେ ଦେଖିପାରୁଥିବେ ଇଏ ତା'ର ଏଠି ଆସି ଅନେଇଛି ଖାଇବ କି ନାହିଁ ଆଉ ବାହାରେ ଗୋଟେ ବେବି ବାର୍ଡ଼ ବାହାରି ଆସିଛି ମୁଁ ସେଇଟା ବି ମଧ୍ୟ ଆପଣମାନଙ୍କୁ ଦେଖିବି କିନ୍ତୁ ଇଏ ଟାଇମ୍ ଦେଖିପାରିବେ ତୁଳସୀ ପତ୍ର ଦେଉଥିବ ଆସିକି ପହଞ୍ଚିବି ଆଉ କାଲି ପୁରା ଆମେ ରାତିରେ ଏଗୁଡ଼ା ସବୁ କଭର୍ କରିଦେଇଛୁ ଏଇ ଦେଖିପାରୁଥିବେ କାରଣ ତାଙ୍କୁ ଥଣ୍ଡା ଲାଗୁଛି ବୋଲି ସେଥିପାଇଁ କଭର୍ କରାହେଇଛି ତା ଚାରିପାଖ ଯାକ ସେଥିପାଇଁ ସେମାନେ ଏବେ ଆରାମରେ ରହୁଛନ୍ତି ତାଙ୍କ ଥଣ୍ଡା ଫଣ୍ଡା ଏତେ ଲାଗିବା ଚାନ୍ସେସ୍ ମୁଁ ଆଗେ ଗାଜରଟା ଘୋରିଦିଏ ଆଉ ବିଟା ଘୋରିଦିଏ ତା'ପରେ ଖାଇବାକୁ ଦେଲାବେଳେ ଆପଣମାନଙ୍କୁ ଦେଖାଉଛି ମୁଁ ଗାଜର ଘୋରି ବର୍ତ୍ତମାନ ଦେଇଦେଲେ ହିଁ ଦୂରରେ ଦେଖିପାରୁଥିବେ ମୁଁ ଦୂରଠୁ କିଛି ବାଟରେ ସମସ୍ତେ ଯାଇ ବସିଛନ୍ତି ଡାଳକୁ ଦେଖିପାରୁଥିବେ ସମସ୍ତେ ବସିଛନ୍ତି କିନ୍ତୁ କେହି ଆସିବାର ନାହିଁ ଆରେ ଆସ ଖାଅ ଦେଖିବା ମୁଁ ତ ଦେଇ ତ ଦେଇଛି ସେମାନେ ଖାଇବେ ଆଉ ଚଢ଼େଇ ଦେଖିପାରୁଥିବେ ସମସ୍ତଙ୍କୁ ମୁଁ ହୁଡ଼େଇକି ନେଲି କିନ୍ତୁ ତଥାପି ବି ସମସ୍ତେ ଯିବାର ନାହିଁ ଆସି ଏଠି ବସିଛି ଯାଉନ ଖାଇ ପୁଣି ଯାଇ ସେଇଠି ବସିବ ତାଙ୍କ ଡାଳକୁ ସେ ପଳେଇ ଯାଇଛନ୍ତି ସେମାନେ ଖାଇବେ ଆସି କେବେ ଆମେ ପଦାକୁ ଚାଲନ୍ତୁ ଯିବା ତାଙ୍କୁ ତ ଦେଇଦେଲି ଗାଜର କରିକି କିନ୍ତୁ ସେମାନେ ଖାଉନାହାନ୍ତି ବର୍ଷା ପାଗ ବୋଧେ ଖାଉନାହାନ୍ତି ବେବେ ଖାଇବେ କିନ୍ତୁ ଏଠି ଗୋଟେ ଆମେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଦେଖିଲୁ ତ ଏଠି ଦେଖନ୍ତୁ ଗୋଟେ ବାର୍ଡ଼ସ୍ ବେବି ବାର୍ଡ଼ସ୍ ପଳେଇ ଆସିଛି ପଦାକୁ କିନ୍ତୁ କେମିତି ତା'ର କଲର୍ଟା ଜଣାପଡ଼ୁନି ଏମିତି କଲର୍ ତା'ପରେ ଇଏ ହେଇଯାଇଛି ଘାଣ୍ଟି ହେଇଛି ପୁରା ବ୍ଲାକ୍ ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ ସେ ତା'ର ପଦାକୁ ପଳେଇ ଆସିଛି ଲାଇଟ୍ ପଡ଼ିଲେ ବି ଦେଖାଯାଉଛି ସେ କେମିତିଆ କଲର୍ ବୋଧେ ବ୍ଲୁ ହଁ ଡିପ୍ ବ୍ଲୁ କଲର୍ର ତା ଉପର ଗୁଡ଼ା ଏତେ ଅସନା ହେଇଛି ଯେ ସେଥିଲାଗି ସେ ଦେଖାଯାଉନି ବିଲକୁଲ ବି ଦେଖିପାରୁଥିବେ ସେଇଠି ସେ ବସିଛି ଆସେ ପଳେଇବା ବୋଲି ଉପରକୁ କିନ୍ତୁ ସେ ଯାଉନି ତା ମାଆ ବାପା ଦୁଇ ଜଣ ଡାକୁଛନ୍ତି କିନ୍ତୁ ଯିବାର ନାହିଁ ଆକ୍ଚୁଆଲି ତା କଲର୍ଟା ହେଉଛି ବ୍ଲୁ ତା'ପରେ ସବୁ ଲାଗିଲୁକି ଯାଇଛି ବୋଲି ସେଇଟା ବ୍ଲାକ୍ ଦେଖାଉଛି ମାନେ ବ୍ଲୁ ମିଶା ପୁରା ବ୍ଲୁ ନୁହେଁ କିନ୍ତୁ ବ୍ଲୁ ମିଶା ବ୍ଲୁ ଅଛି ହ୍ୱାଇଟ୍ ଅଛି ବ୍ଲାକ୍ ବି ହେବ ଦୁଇ ଜଣ ଯାଉ କ'ଣ କରୁଛନ୍ତି ମୁଁ ଜାଣିନି କିନ୍ତୁ ଖୋଳାଖୋଳି କରୁଛନ୍ତି ଆଉ ଫାଇନାଲି ଆମର ବଜିଜ୍ମାନେ ଆସି ଦେଖିପାରୁଥିବେ ସେଠି ଖାଇଲେଣି ଗାଜର ଖାଇବା ଆରମ୍ଭ କରିସାରିଲେଣି ସେମାନେ ଖାଆନ୍ତୁ କଲୋନୀଟା ଦେଖା ଦେଖିପାରୁଥିବେ ଆପଣମାନେ କେମିତି ଦେଖାଉଛି ଯେଉଁଠୁ ଆଉ ଇଏ ୟେଲୋଟା କ'ଣ କରୁଛନ୍ତି ଆସିକି ଖାଲି ଫିଞ୍ଚେସ୍ କଲୋନୀ ଉପରେ ବସିଯାଉଛି ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ବ୍ୟାଟ୍ସମ୍ୟାନ୍ ସବୁ କ'ଣ କରୁଛନ୍ତି ଏବେ ଚାଲନ୍ତୁ ଘରକୁ ଟିକେ ଯିବା ମୁଁ ଟିକେ ଶୋଇପଡ଼େ କାରଣ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି ଶୋଇକି ଉଠି ସାରିଲା ପରେ ତା'ପରେ ଦେଖିବା କ'ଣ ଦେଖିପାରୁଥିବେ ଏବେ ପୁରା ମୁଁ ଶାଢ଼ୀ ପିନ୍ଧିକି ଆଉ ସିଏ ବି ଏପଟେ ସାର୍ଟ ପିନ୍ଧିକି ମୁଣ୍ଡ ଗୁଣ୍ଡଉଛନ୍ତି କାହିଁକି ନା ଏବେ ମୁଁ ବାହାରି ଗଲିଣି ଆମ ଘରକୁ ଯିବା ପାଇଁ ନା ଯେହେତୁ ଆଜି ଭାଲୁକୁଣିର ପ୍ରସେସନ୍ ଅଛି ତ କାଲି ଯେ ପୁଅ କହିଥିଲା ଯିବା ପାଇଁ ଯାଇନଥିଲି ତ ସେଥିପାଇଁ ଆଜି ଟିକେ ଇଚ୍ଛା ହେଇଛି ଯିବା ପାଇଁ ଜ୍ୱାଇଁ ପୁଅ ଜ୍ୱାଇଁ ପୁଅ ଶ୍ୱଶୁର ଘର ଯିବାକୁ କେତେ ଖୁସି କି ହସ ବହୁତ ଖୁସି ଶ୍ୱଶୁର ଘର ନାଇଁ ହେଲେ ବହୁତ ଖୁସି ମୁଁ ପଳେଇ ଆସିଛି ସାଙ୍ଗେ ବହୁତ ଖୁସି ଆଉ ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଆମ ନଣ୍ଡ ବି ବାହାରି ଥାଇଛନ୍ତି ଆମେ ଯିବୁ ଏକାଥରେ ଡାଇରେକ୍ଟ ଯାଇକି ଶ୍ୱଶୁର ଘରେ ଦେଖା ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ମୁଁ ଆପଣମାନେ ଜାଣିଛୁ ଦେଖିବା ଆମେ ଆସି ଏଇଠି ବସିଛୁ ସମସ୍ତେ ବାହ୍ୟ ବି ଆସିଛି ବାହ୍ୟ ତୁମ ସାଙ୍ଗେ ଯିବୁ ନା ରହିବୁ ଏତେ କଥା ନାହିଁ ରହିବୁ ନା ଯିବୁ ହସୁଛି କିଛି କହୁନୁ କହୁନୁ ରାତିରେ ଯିବୁ ଏଇଠି ରହିବୁ ରାତିରେ ଯିବୁ ତ ମୁଁ ବର୍ତ୍ତମାନ ପଳେଇଯିବି କିନ୍ତୁ ବାହ୍ୟ କହୁଛି ମୁଁ ରହିବୁ ଯଦି କ'ଣ କହିବି ମୁଁ ଜାଣିବି ତୋ ଶ୍ୱଶୁରରୁ କିନ୍ତୁ କେହି ଯିବେନି ଆଉ ନାଇଁ ବାଇଆ ସମସ୍ତ ଶ୍ୱଶୁର ଯାଉଛି କିନ୍ତୁ ତା ଶ୍ୱଶୁରରୁ କେହି ଯିବେ ଆପଣମାନେ ଦେଖିପାରୁଥିବେ ଆମେ ଏଠି ବାସ ଆସିକି ବସିଛୁ ଆଉ ଖିଆ ପାଇଁ କିଛି କରିବେ ବୋଧେ ଦେବେନି ପଳେଇବା ଘରକୁ ମୁଁ ଆସିଲେ ତା'ପରେ ଯାହା ହେବ ସନ୍ଧ୍ୟାବେଳକୁ ମୁଁ ଯାଇ ରାତିକି ଆସିବି କାରଣ କାମ ଟିକେ ଅଛି ନା ତ ରାତିରେ ଯାଇ ଆସିବି ବୋଲି ଲୋପ ଦଶ ତମେ ତ ଭାତ ଖାଇକି ଆଇଛ ଆଉ ମାନେ ଡିଫେଣ୍ଡ କରୁଛନ୍ତି ଆଉ କ'ଣ ବୋଉ କହୁଥିଲା ରୋଷେଇ କରିବାକୁ ମୁଁ କହିଲି ମୁଁ ତ ଯିବି ଗୋଟାଇ ପାରେ ଆଉ ଖାଇଦେଇ ଯିବି ରାତି ଖାଇବା ତୋ ଘରେ କୁହା ହେଇଛି ତା ଆଗରୁ ଆଉ କ'ଣ କରିବା ଶ୍ୱଶୁର ଘର ତମର ନୁହେଁ ଆଉ ଶ୍ୱଶୁର ଘର ଆମ ଝିଅ ତ ଜଇଁ ମୁଁ ନୁହେଁ ଜଇଁ ହେଉଛନ୍ତି ଇଏ ହାପ୍ ପ୍ୟାଣ୍ଟ ପିନ୍ଧା ଜଇଁ ତ ବାଇଆ ଏଇଠି ରହିବ ତା ଭାଉଜ ପାଖରେ ମୁଁ କିନ୍ତୁ ବର୍ତ୍ତମାନ ପଳେଇଛି କାରଣ ମୋତେ ଗଲେ ପୁଣି ଏଡିଟିଂ ହେରିକା କରିବାର ଅଛି ତା'ପରେ ଟ୍ୟୁସନ୍ ପିଲା ବି ଆସିବେ ତା'ପରେ ଚଢ଼େଇମାନେ ବି ବାହାରେ ସବୁ ଅଛନ୍ତି ନା ତ ସେଥିଲାଗି ଯିବାକୁ ପଡ଼ିବ ମୁଁ ତିନିଟା ବେଳକୁ ମାନେ ତିନିଟା ବେଳକୁ ପଳେଇଛି ବର୍ତ୍ତମାନ ଟିକେ ଖାଇଦେବା ଏଇଠି ଯେହେତୁ ମୁଁ ଆସିଛି ତ କିଛି ନ ଖାଇଗଲେ ଅସୁବିଧା ନା ସେଥିପାଇଁ ଖାଇଦେବା ବାୟା ଖା ବାୟା ବାୟା ତା'ର ଫୋନ୍ ଦେଲେ ସାଙ୍ଗେ ସାଙ୍ଗେ ଖେଳିବା ଆରମ୍ଭ ହଉନୁ ଖାଇବା ପାଇଁ ଦେଖିପାରୁଥିବେ ପେଡ଼ା ଆଉ ସୁନପାମ୍ପୁଡ଼ି ଖାଇଦେଲା ଆମ କବାଟକୁ ଖାଇଦେଲା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଦୁଇ ଭାଇ ଯାଙ୍କ ବସିକି ଆଇ ମିନ୍ ଦୁଇ ଜ୍ୱାଇଁ ବସିକି ସୁନପାମ୍ପୁଡ଼ି ତା ସାଙ୍ଗରେ କ'ଣ ପେଡ଼ା ବସିକି ଖାଉଛନ୍ତି ଶ୍ୱଶୁର ଘରକୁ ଆସିଲେ କେଉଁଠି ଖାଲି ଯାଆନ୍ତିନି ମୁଁ ଜାଣିନଥିଲି ସେଥିପାଇଁ ବସି ଦୁଇ ଭାଇ ଖାଉଛନ୍ତି ଆଉ
तो फ्रेंड्स बर्तमान मुझे बाहर जाऊँ घर को कारण मत जबार अच्छे एडिटिंग करार अच्छे कहीं समय पाखापा तीन टा आउ भाजी एडिटिंग सारी टी शपड़ी कारण निद भी टी लगुच वर्षा भी टी पकु तपुर एक छुआ काम सारिक मुझे एक आसिक लोक मतलब बाया को नहीं भाई तू रही ना जी सतर कम हाँ रही बाबा पाटिकारी सतर रही स्कूल तो बाया कह रही कौन कह डीजे देख रही रही तो रही रो जई पुआ घर रही हाफ पैंट पिता जई तो बाया ये रही देखी पार्थिवे तो खाया पीवा कौन टे दब बजार आप देखुं बाया जी राजी नुहे बाया रोब मत पल अच्छे भिड आज बहुत ही कम समय बनि तो बनु आम तो आसलु ये बास बसिलु किस समय सुनपापुड़ी में खाइलु मत जावाक पड़ो मुझ रही था कि एडिट कर अपलोड करार अच्छे कारण आपने वेट करते हैं सब मुझे जाणी तो से लगे मुझे घर को जाऊँ आ घर गले भिड बनइबी नुआ भिड स्टार्ट कराती कराव आपक्स्ट भिड देखिए राति जहाँ भी भिड बन तो से लगे मुझे किसी भी मानने कह मैंने भिड बनइबी आज बहुत कम समय बनला मुझे बर्तमान घर को पलिजी सीधा बस एडिट बसीजी आ किसी भी कम ना चढ़ई मान भी आज बेस देखे तो सियाड़े चढ़ई मैंने सब बाहर अच्छा तेणुक मत से तरतर ही जीवाक पड़े तेणुक आज ब्लगटा को मुझे एंड करदे पसंद आसे लाइक करदे चैनल को सब्सक्राइब निश्चित करूँ कारण आम सब्सक्राइब करवा जरूरी आपण मैंने चाहिए आम सब्सक्राइबर बढ़ी पार दयाकर सपोर्ट करूँ बस आ कि कहार ना देखा आम समस्त नेक्स्ट ब्लग्रेपर्त टाटा बाय बाय।